ଙ୍କୁ ନମସ୍କାର, ଧନ୍ୟବାଦ ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ ଶ୍ରୀମତୀ ଟୁକୁନି ସାହୁ, ଧନ୍ୟବାଦ ଇପ୍ସିତା ସାହୁଙ୍କୁ। ଆପଣମାନେ ଶୁଣି ସାରିଥିବେ ଘଟଣାଟି କ'ଣ ହେଇଛି। ଓଡ଼ିଶାରେ ବର୍ତ୍ତମାନ ଅପରାଧୀ ଉପରମୁହାଁ ଏବଂ ସରକାର ଉପାୟ ଶୂନ୍ୟ। ଭାରତୀୟ ଜନତା ପାର୍ଟିର ମାଇନରିଟି ସେଲ୍ର ସଭାପତିଙ୍କ ପତ୍ନୀ, ତାଙ୍କ ସହିତ ଅସଦାଚରଣ ହେଉଛି। ଅସଦାଚରଣ କରୁଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ। ଯେତେବେଳେ ସିଏ ଥାନାର ଦ୍ୱାରସ୍ଥ ହେଉଛନ୍ତି, ତାଙ୍କର FIR register କରାଯାଉ ନାହିଁ। କାହିଁକି? କାହା ଚାପରେ? ଓଡ଼ିଶାରେ କ'ଣ ଭାରତୀୟ ନ୍ୟାୟ ସଂହିତା ଲାଗୁ ହେଉନାହିଁ କି? ଭାରତୀୟ ଜନତା ପାର୍ଟିର ମାଇନରିଟି ସେଲ୍ର ସଭାପତିଙ୍କ ପତ୍ନୀ, ସିଏ ଯେତେବେଳେ ଅସଦାଚରଣର ଅଭିଯୋଗ ଆଣୁଛନ୍ତି, ତାଙ୍କୁ ନ୍ୟାୟ ମିଳୁନାହିଁ, ତାଙ୍କର FIR register କରାଯାଉନାହିଁ। ମାଇନରିଟି ମହିଳାଟେ ଏଇଠି ସୁରକ୍ଷିତ ନାହିଁ, ସାଧାରଣ ମହିଳାଟେ ଏଇଠି ସୁରକ୍ଷିତ ନାହିଁ, ଛାତ୍ରୀଟେ ଏଇଠି ସୁରକ୍ଷିତ ନାହିଁ। ତାହେଲେ ଏଇଠି ସୁରକ୍ଷିତ କିଏ? ଆପଣମାନେ ଜବାବ ଦିଅନ୍ତୁ, ଆପଣମାନେ ନିଜେ ଚିନ୍ତା କରନ୍ତୁ, ସରକାର କାହାକୁ ସୁରକ୍ଷା ଦେଉଛନ୍ତି? କାହିଁକି ସୁରକ୍ଷା ଦେଉନାହାନ୍ତି ମହିଳାମାନଙ୍କୁ? କାହିଁକି ଆଜି ମାଇନରିଟି ମହିଳାଟେ ହଟହଟା ହେଉଛି? କାହିଁକି ସାଧାରଣ ମହିଳାଟେ ହଟହଟା ହେଉଛି? କାହିଁକି ଛାତ୍ରୀଟେ ଆଜି ଅସଦାଚରଣର ଶିକାର ହେଉଛି, ବିଭିନ୍ନ କ୍ରାଇମ୍ର ଶିକାର ହେଉଛି? ସେ କଥା ଆପଣମାନେ ଚିନ୍ତା କରନ୍ତୁ, ସରକାର ଜବାବ ଦିଅନ୍ତୁ। ଆଜି ଦୁଃଖର ସହ କହିବା ଲାଗି ପଡ଼ୁଛି, ଆଜି ନୁହଁ, ଦୀର୍ଘ ବର୍ଷେ ଉପରେ ଓଡ଼ିଶାରେ ବିଜେପିର ସରକାର ଆସିଲାଣି। ଯେଉଁ ସରକାର ଯେବେଠାରୁ ଆସିଲା, ଲୋକମାନଙ୍କ ମନରେ ଯେଉଁ ଗୋଟେ ବିଶ୍ୱାସ ଥିଲା ଯେ ଏ ସରକାର କ'ଣ କରିବ, କିନ୍ତୁ ସେଇ ଦୁଃଖ ଆଜି ଲୋକଙ୍କ ଉପରେ ଦୁଃଖ ନୁହଁ, ଦୁଃଖ ଉପରେ ଦୁଃଖ। ଯେମିତି ବିଡ଼ା ଉପରେ ନଳିତା ବିଡ଼ା ଯେମିତି ଗୋଟେ କୁହାଯାଏ, ସେଇଭଳି ଭାବରେ ଆଜି ମହିଳାମାନେ ଏ ସରକାରରେ ଅସୁରକ୍ଷିତ। କେବଳ ଆଜି ନୁହଁ, ବର୍ଷେ ଉପରେ ହେଲାଣି। ଆପଣ ପ୍ରତ୍ୟେକ ଦିନ ପେପର ପଢ଼ନ୍ତୁ ସକାଳୁ କିମ୍ବା ଟିଭି ଦେଖନ୍ତୁ, ନିହାତି 3 4ଟା କେସ୍ ମହିଳା କେସ୍ ଆସୁଥିବ, ଯେଉଁଥିରେ ମାଆମାନଙ୍କର କେସ୍ ପ୍ରତ୍ୟେକ ଦିନ ଆସୁଥିବ। କେଉଁଠି ଛାତ୍ରୀଟେ ଦୁଷ୍କର୍ମ କରାଗଲାଣି, କେଉଁଠି ମହିଳାଟାକୁ ରାସ୍ତାରେ ଚାଲିଗଲେ ଦୁଷ୍କର୍ମରେ ଶିକାର ହେଉଛି, କେଉଁ ଜାଗାରେ ମାଆଟେ ଯାଇ ମନ୍ଦିରକୁ ସୁରକ୍ଷିତ ଭାବରେ ଯାଇ ଘରକୁ ଫେରି ପାରୁନି। ଏସବୁ ଘଟଣା ପ୍ରତ୍ୟେକ ଦିନ ଘଟୁଥିବାରୁ ଆଜି ଗୋଟେ ମହିଳା ହିସାବରେ ନିଶ୍ଚିନ୍ତ ଭାବରେ ଦୁଃଖ ଲାଗୁଛି ଯେ ସରକାର କ'ଣ କହିକି ସରକାର ଆଣିଲେ, କିନ୍ତୁ ଆଜି କ'ଣ କେଉଁଭଳି ଭାବରେ ନାରୀ ନିର୍ଯାତନା ଆଜି ଓଡ଼ିଶାରେ ବଢ଼ୁଛି। ଆଜି ମୋ ପାଖରେ ଭଉଣୀ ଇପ୍ସିତା ମୁଖପତ୍ର ଭାବରେ ବସିଛନ୍ତି, ଆଉ ଜଣେ ଭଉଣୀ ଆମର ସୋଫିଆ ମଧ୍ୟ ବସିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଆପଣମାନଙ୍କ ସାଙ୍ଗରେ ସ୍ୱାଗତ କରୁଛି। ଆଉ ମୁଁ କେବଳ ଏ ଗୋଟିଏ କଥା କହିବି, ଆପଣମାନେ ଜାଣିଥିବେ ଯେ ଗଲା କାଲି ଧର୍ମଶାଳାରେ ମଧ୍ୟ ଆଉ ଗୋଟେ ଘଟଣା ଘଟିଛି। ଗୋଟେ ଦିନ ଗୋଟେ ଘଟଣା ମନରୁ ନ ଲିଭୁଣୁ ଆଉ ଗୋଟେ ଘଟଣା ମନକୁ ଆନ୍ଦୋଳିତ କରୁଛି, ଯେଉଁ ଜାଗାରେ କି ଖୋଦ ବିଜେପି ଦଳର ଯେ ମାଇନରିଟି ଗୋଟେ ମହିଳାଟେ ନିଜ ଝିଅ ଆଗରେ ତାକୁ ଖୋଦ ବିଧାୟକ ତାକୁ ଯେଉଁଭଳି ଭାବରେ ତାକୁ ଅସଦାଚରଣ କରିଛନ୍ତି, ୟାକୁ ବିଜୁ ଜନତା ଦଳ ନିନ୍ଦା କରୁଛି। କାହିଁକି ନା ପ୍ରତ୍ୟେକ ଦିନ ମାଆମାନଙ୍କର ସମ୍ମାନ କାହିଁ? ଆଉ ମଧ୍ୟ ସେ ମହିଳା ତାଙ୍କ ସେ ଥାନାରେ ସେ FIRରେ ଲେଖିଛନ୍ତି, ଖୋଦ ବିଧାୟକ ତାକୁ ତା ବାବଦରେ ମଧ୍ୟ ସେ ଟଙ୍କା ପଇସା ଆଦାୟ କରିବା ଲାଗି ତାକୁ ଜୋର ଜବରଦସ୍ତ କରି ଗାଡ଼ି ଭିତରକୁ ମଧ୍ୟ ଟାଣିବା ଲାଗି ମଧ୍ୟ ଉଦ୍ୟମ କରିଛନ୍ତି। ୟାକୁ ନିଶ୍ଚିନ୍ତ ଭାବରେ ଆମେ ବିଜୁ ଜନତା ଦଳ ତରଫରୁ ନିନ୍ଦା କରୁଛୁ। ଆଶା ରଖୁଛୁ ଆପଣମାନେ ସମସ୍ତେ ଜାଣିଥିବେ, ପ୍ରତ୍ୟେକ ଦିନ ଯେଉଁ ମହିଳାମାନଙ୍କ ଲାଗି ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ଘଟଣା ଘଟୁଛି, ସେ ପିପିଲିର 8 ବର୍ଷର ଝିଅଟେ ହେଉ କିମ୍ବା ଆପଣ ଜାଣିଥିବେ ଯେତେବେଳେ ଆମର ଗୋପାଳପୁରରେ ଗୋଟେ ଛାତ୍ରୀ ଦୁଷ୍କର୍ମ ହେଉ, କିମ୍ବା FM କଲେଜର ଛାତ୍ରୀଟେ ଯେତେବେଳେ ଜଳିଯାଇଥିଲା, କିମ୍ବା ଆମ ଦଳର ମଧ୍ୟ ଜଣେ ନାରୀ ନେତ୍ରୀଙ୍କୁ ମଧ୍ୟ ଅସଦାଚରଣ କରାଯାଇଥିଲା। ଆଜି ଯେଉଁ ଦଳ ସରକାରରେ ଅଛି, ସେଇ ଦଳର ବିଧାୟକମାନେ କେଉଁଭଳି ଭାବରେ ନିଜକୁ କ୍ଷମତାଶାଳୀ ଭାବୁଛନ୍ତି? ଏ କ୍ଷମତାର କ'ଣ ଅପପ୍ରୟୋଗ କରାଯାଉଛି? ଯଦି ଏ କ୍ଷମତା ତାଙ୍କ ଶାସନରେ ଥିବା ସରକାରରେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ ଦିଶୁନି, ଯେଉଁ ମୁଖ୍ୟମନ୍ତ୍ରୀ ଯିଏକି ସରକାରଙ୍କର ପିପୁଲ୍ସ CM କହୁଛନ୍ତି, ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ କହୁଛନ୍ତି, କିନ୍ତୁ ଆଜି ମହିଳାମାନେ ଅସୁରକ୍ଷିତ। ମୁଁ ନିଶ୍ଚିନ୍ତ ଭାବରେ ଭଉଣୀ ଇପ୍ସିତାଙ୍କୁ କହିବି, ସେ ଏ ବାବଦରେ ଆପଣଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଆପଣମାନଙ୍କୁ ବିବରଣୀ ପ୍ରଦାନ କରିବେ।